ଅତି ଚାଲାକି ଭାବରେ ଯିଏ ଆଇନ ମନ୍ତ୍ରୀ ଅଛନ୍ତି, ସିଏ ଏମିତି ଗୋଟେ ରିପୋର୍ଟ ଗୁଣ୍ଡିଚା ଦଳା ଚକଟାରେ ରିପୋର୍ଟ କରିଛନ୍ତି, ସବୁଗୁଡା ଗୃହମନ୍ତ୍ରୀଙ୍କୁ ଦୋଷ ଦେଇଛନ୍ତି। ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳ ଭିତରେ ବିଦ୍ରୋହ ଆରମ୍ଭ ହୋଇଛି। ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ ଦୋଷ ଦଉଛନ୍ତି କାହାକୁ? ଗୃହମନ୍ତ୍ରୀଙ୍କୁ। ଯେ ଗୁଣ୍ଡିଚା ସବୁ ଦେଖନ୍ତୁ, ରିପୋର୍ଟଟା ପୁରା ରିପୋର୍ଟଟା ଦେଖନ୍ତୁ। ଓଏସଏପି ବାଟାଲିୟନର ସେ 5 ଜଣ କର୍ମଚାରୀ, ସେ ଯୋଉ ଥାନାର ଆଇଆଇସି, ସେ ଯୋଉ ହେଇଥିଲା ସିସିଟିଭି, ସିସିଟିଭିଟା କିଏ ନେଇଥିଲା? ଟେଣ୍ଡର କିଏ ନେଇ ଡାକିଥିଲା? Police housing board. ତେଣୁ ଜଣେ ଆଇନ ମନ୍ତ୍ରୀ ଦୋଷ ଦଉଛନ୍ତି ଗୃହମନ୍ତ୍ରୀଙ୍କର ଦୋଷ। ତେଣୁ ସିଏ ଆଗୁଆ ରାସ୍ତା କ୍ଲିୟର କରିଛନ୍ତି ଯେ ଯଦି ମୋ ଉପରେ ପକେଇବେ, ବାହାର ପକେଇବେ। ଆଗୁଆ ଜାଣିଦେଲେଣି, ପୃଥ୍ୱୀରାଜ ହରିଚନ୍ଦନ ଜାଣିଦେଲେଣି ଯେ ନେକ୍ସଟରେ ସିଏ, ନେକ୍ସଟରେ ତାଙ୍କ ପାଳି ବୋଲି ସେ ଜାଣିଦେଲେଣି। ସେଥିପାଇଁ ସେ ଆଗୁଆ ରାସ୍ତା କ୍ଲିୟର କରିଛନ୍ତି, ମୋ ଉପରେ ପକେଇଲେ ମୁଁ ତମ ଉପରେ ପକେଇବି। ନୂଆପଡ଼ା ଇଲେକ୍ସନ ଫଳାଫଳ ପରେ କଣ ହବ, ମୁଁ ଆପଣଙ୍କୁ ସବୁ ଫଣ୍ଡାମେଣ୍ଟାଲଟା କ୍ଲିୟର କରିଦଉଛି। ଯୋଉ କେତେ ଜଣ ବର୍ତ୍ତମାନ ସବୁ ଦୌଡ଼ା ଦୌଡ଼ି କରୁଛ, ଫଣ୍ଡାମେଣ୍ଟାଲଟା, ବେସିକଟା କଣ ହବ, କଣ ତାର ପରିଣାମ ହବ, କଣ କେମିତି ଦେଖିପାରୁଛ ହେଲା, ଏଇଗୁଡ଼ା ସବୁ ଫଣ୍ଡାମେଣ୍ଟାଲଟା ଆକ୍ଚୁଆଲି ଜାଣିବା ଦରକାର, ବେସିକଟା ଜାଣିବା ଦରକାର। ମନେକର ବିଜେଡି ଜିତିଲା, କଣ ହବ? ବିଜେଡି ଜିତିଲେ କିଛି ହବାର ନାହିଁ, କାହିଁକି ନା 2029 ପର୍ଯ୍ୟନ୍ତ ସରକାର ରହିବ। 2029 ପରେ ଯାହା ଚିନ୍ତା ନା। ତେଣୁ ବିଜେଡି ଜିତିଲେ କିଛି ହବାର ନାହିଁ। ମନେକର ବିଜେପି ଜିତିଲା, ମନେକର ବିଜେପି ଜିତିଲା, ବିଜେପି ଜିତିଲେ କଣ ହବ? ବିଜେପି ଜିତିଲେ କିଛି ଜଣ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହେଇଯିବେ, ସେଇ ନୂଆପଡ଼ାରୁ ନିଶ୍ଚିହ୍ନ ହେଇଯିବେ। କିଏ? ଏକରେ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ, ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ତାଙ୍କ ଭିଟାମାଟିରୁ ସେ ଛାଡିକି ପଳେଇବେ। ପୁଣି ଏଠି ଆରମ୍ଭ ହେଇଯିବ ଢୋଲକିଆ ଯୁଗ, ଆରମ୍ଭ ହେଇଯିବ। ବସନ୍ତ ପଣ୍ଡା ଗଲା, ପ୍ରସନ୍ନ ପାଢୀ ଯିବେ, ଯଦୁମଣି ପାଣିଗ୍ରାହୀ ଯିବେ। ଆଉ ଗୋଟେ ସୂଚନା ମଧ୍ୟ ଏଇଟା ରହିବ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର, ଆପଣ ଜାଣିଛନ୍ତି, ଡାହାଣ ହାତ ହଉଛନ୍ତି ପଶ୍ଚିମ ଓଡ଼ିଶାର ଏକମାତ୍ର ନେତା ଯାହାଙ୍କୁ ବିଶ୍ୱାସ କରନ୍ତି ଧର୍ମେନ୍ଦ୍ର ପ୍ରଧାନ, ସିଏ ହଉଛନ୍ତି ବସନ୍ତ ପଣ୍ଡା। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଜାଣିଲେଣି ଯେ ଏଇଟା ଏକ ଯୋଜନାବଦ୍ଧ ଭାବରେ ତାଙ୍କ ସମର୍ଥକମାନଙ୍କୁ କର୍ଣ୍ଣର କରିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହୋଇଯାଇଛି। ତ ୟା ପରେ କଣ ହବ ନା, ପ୍ରଥମେ ବସନ୍ତ ପଣ୍ଡା ଗଲେ, ତାପରେ ତାଙ୍କର ଯୋଉ ଆଉ ଜଣ ଯୋଉମାନେ ଅଛନ୍ତି, ସୁରଜ ସୂର୍ଯ୍ୟବଂଶୀ, ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ ଅଛନ୍ତି ତାଙ୍କ ନାଁ କଣ, ମୁକେଶ ମହାଲିଙ୍ଗ, ତାପରେ ଯୋଉ ଅଛନ୍ତି ସେ ଭଟଲି ଏମଏଲଏ ଇରାସିସ, ତାପରେ ଯୋଉ ଅଛନ୍ତି ଝାରସୁଗୁଡ଼ା ଏମଏଲଏ ଟଙ୍କଧର, ତାପରେ ପୃଥ୍ୱୀରାଜ ହରିଚନ୍ଦନ, ଏମାନଙ୍କ ପାଳି, ଏମାନଙ୍କ ଉପରେ ଟାର୍ଗେଟ ରହିବ। କାରଣ ଆପଣମାନେ ଦେଖନ୍ତୁ, ଅତି ଚାଲାକି ଭାବରେ ଯିଏ ଆଇନ ମନ୍ତ୍ରୀ ଅଛନ୍ତି, ସିଏ ଏମିତି ଗୋଟେ ରିପୋର୍ଟ ଗୁଣ୍ଡିଚା ଦଳା ଚକଟାରେ ରିପୋର୍ଟ କରିଛନ୍ତି, ସବୁଗୁଡା ଗୃହମନ୍ତ୍ରୀଙ୍କୁ ଦୋଷ ଦେଇଛନ୍ତି। ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳ ଭିତରେ ବିଦ୍ରୋହ ଆରମ୍ଭ ହୋଇଛି। ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ ଦୋଷ ଦଉଛନ୍ତି କାହାକୁ? ଗୃହମନ୍ତ୍ରୀଙ୍କୁ। ଯେ ଗୁଣ୍ଡିଚା ସବୁ ଦେଖନ୍ତୁ, ରିପୋର୍ଟଟା ପୁରା ରିପୋର୍ଟଟା ଦେଖନ୍ତୁ। ଓଏସଏପି ବାଟାଲିୟନର ସେ 5 ଜଣ କର୍ମଚାରୀ, ସେ ଯୋଉ ଥାନାର ଆଇଆଇସି, ସେ ଯୋଉ ହେଇଥିଲା ସିସିଟିଭି, ସିସିଟିଭିଟା କିଏ ନେଇଥିଲା? ଟେଣ୍ଡର କିଏ ନେଇ ଡାକିଥିଲା? Police housing board. ତେଣୁ ଜଣେ ଆଇନ ମନ୍ତ୍ରୀ ଦୋଷ ଦଉଛନ୍ତି ଗୃହମନ୍ତ୍ରୀଙ୍କର ଦୋଷ। ତେଣୁ ସିଏ ଆଗୁଆ ରାସ୍ତା କ୍ଲିୟର କରିଛନ୍ତି ଯେ ଯଦି ମୋ ଉପରେ ପକେଇବେ, ବାହାର ପକେଇବେ। ଆଗୁଆ ଜାଣିଦେଲେଣି, ପୃଥ୍ୱୀରାଜ ହରିଚନ୍ଦନ ଜାଣିଦେଲେଣି ଯେ ନେକ୍ସଟରେ ସିଏ, ନେକ୍ସଟରେ ତାଙ୍କ ପାଳି ବୋଲି ସେ ଜାଣିଦେଲେଣି। ସେଥିପାଇଁ ସେ ଆଗୁଆ ରାସ୍ତା କ୍ଲିୟର କରିଛନ୍ତି, ମୋ ଉପରେ ପକେଇଲେ ମୁଁ ତମ ଉପରେ ପକେଇବି। ତେଣୁ ନୂଆପଡ଼ା ପରେ ଗୋଟେ ଦମନ ଆରମ୍ଭ ହବ। ଧର୍ମେନ୍ଦ୍ରଙ୍କ ଯୋଉ ସମର୍ଥକ ଅଛନ୍ତି, ସେମାନଙ୍କ ଉପରେ ଦମନ ଲୀଳା ଆରମ୍ଭ ହବ ବିଜେପିରେ। ଏଇଟା ହଉଛି ନୂଆପଡ଼ା ପରେ କଣ ହବ। ବିଜେଡିର କହିଲି, ବିଜେପିର କହିଲି, ଆଉ କିଏ ରହିଲା? କଂଗ୍ରେସ ରହିଲା। କଂଗ୍ରେସରେ ଘାସିରାମଙ୍କର କିଛି ଲାଭ ହବନି। ଲାଭ ହବ କାହାର ନା ଭକ୍ତ ଦାସଙ୍କର ଏବଂ ତାଙ୍କ ପୁଅ ସାଗର ଦାସଙ୍କର, ଏଇ ଦି ଜଣଙ୍କର ଲାଭ ହବ। ତେଣୁ ଆପଣମାନେ ମୋତେ ପଚାରିବେ ନୂଆପଡ଼ା ପରେ କଣ ହବ, ତ ଏଇଟା ହଉଛି ତାର ବେସିକ। ଆପଣମାନେ ସବୁ ଜାଣନ୍ତୁ, ଏଇଟା ସମସ୍ତେ ଜାଣନ୍ତୁ। ଆପଣମାନେ ସବୁ ବଡ ବଡ ସାମ୍ବାଦିକ, ଫଣ୍ଡାମେଣ୍ଟାଲଟା ପ୍ରଥମେ କ୍ଲିୟର ରଖିବେ, ସଫା ରଖିବେ ଫଣ୍ଡାମେଣ୍ଟାଲଟା। ଫଣ୍ଡାମେଣ୍ଟାଲ ସଫା ରଖିଲେ ଆପଣ ଆଉ କୋଉଠି କେବେ ହେଲେ ହାରିବେନି।